ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Mamali knowledge ହବ୍ରେ। ଆସନ୍ତୁ, ଆଜିର 10ଟି ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଆପଣ କେତୋଟି ସଠିକ ଉତ୍ତର ଦେଇପାରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ସହରକୁ ଟେମ୍ପଲ ସିଟି ବୋଲି କୁହାଯାଏ? Option A Cuttack, option B Bhubaneswar, option C Puri, option D Berhampur. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରକୁ ଟେମ୍ପଲ ସିଟି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ସ୍ଥାନକୁ ପୂର୍ବର ରତ୍ନ ବୋଲି କୁହାଯାଏ? Option A Puri, option B Cuttack, option C Rourkela, option D Sambalpur. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପୁରୀ। ଓଡ଼ିଶାରେ ପୁରୀକୁ ପୂର୍ବର ରତ୍ନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦରେ କେଉଁ ଦୁର୍ଲଭ ପକ୍ଷୀ ଶୀତ କାଳରେ ଆସିଥାଏ? Option A heron, option B flamingo, option C କାକ, ଅପସନ୍ ଡି ଚିଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଫ୍ଲାମିଙ୍ଗୋ। ଚିଲିକା ହ୍ରଦରେ ଫ୍ଲାମିଙ୍ଗୋ ଦୁର୍ଲଭ ପକ୍ଷୀ ଶୀତ କାଳରେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କାହା ରୂପକୁ ଦେଖାଏ? ଅପସନ୍ ଏ ବିଶାଳ ରଥ, ଅପସନ୍ ବି ହାତୀ, ଅପସନ୍ ସି ପାହାଡ଼, ଅପସନ୍ ଡି ଗୋଲାପ ଫୁଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବିଶାଳ ରଥ। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶାଳ ରଥ ପରି ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ପ୍ରକାରରେ ପ୍ରସିଦ୍ଧ? ଅପସନ୍ ଏ ସବୁଠୁ ଛୋଟ, ଅପସନ୍ ବି ସବୁଠୁ ଲମ୍ବା ମାଟି ବନ୍ଧ, ଅପସନ୍ ସି ସବୁଠୁ ପୁରୁଣା, ଅପସନ୍ ଡି ସବୁଠୁ ଉଚ୍ଚ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସବୁଠୁ ଲମ୍ବା ମାଟିବନ୍ଧ। ହୀରାକୁଦ ବନ୍ଧ ବିଶ୍ୱର ସବୁଠୁ ଲମ୍ବା ମାଟିବନ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବୋଇତ ବନ୍ଦାଣ କେଉଁ ପର୍ବର ଅଂଶ? Option A Durga Puja, option B Baliyatra, option C Raja, option D ମକର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଲିଯାତ୍ରା। ବୋଇତ ବନ୍ଦାଣ ବାଲିଯାତ୍ରା ପର୍ବର ଅଂଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ନେତାକୁ ଓଡ଼ିଶା ଜନନୀ ବୋଲି କୁହାଯାଏ? Option A Malati Devi, option B Rama Devi, option C Sarala Devi, option D Prabhavati Devi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଳତୀ ଦେବୀ। ମାଳତୀ ଦେବୀ ଓଡ଼ିଆ ନେତାକୁ ଓଡ଼ିଶା ଜନନୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଜ ପର୍ବରେ ଝିଅମାନେ କେଉଁ ଖେଳ ଖେଳନ୍ତି? ଅପସନ୍ ଏ ଗୋଲା ଖେଳ, ଅପସନ୍ ବି ଝୁଲା ଖେଳ, ଅପସନ୍ ସି ଲୁଚି ଖେଳ, ଅପସନ୍ ଡି ଛୁଆଁ ଖେଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଝୁଲା ଖେଳ। ରଜ ପର୍ବରେ ଝିଅମାନେ ଝୁଲା ଖେଳ ଖେଳନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି? Option A Mayurbhanj, option B Keonjhar, option C Ganjam, option D Nayagarh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମୟୂରଭଞ୍ଜ। ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜ ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମେ ନିର୍ମିତ ହେଲା? ଅପସନ୍ ଏ ମାତୃଭୂମି, ଅପସନ୍ ବି ସୀତା ବିବାହ, ଅପସନ୍ ସି ନବଜୀବନ, ଅପସନ୍ ଡି ଧରିତ୍ରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୀତା ବିବାହ। ସୀତା ବିବାହ ଓଡ଼ିଆ ଚଳଚ୍ଚିତ୍ର ପ୍ରଥମେ ନିର୍ମିତ ହୋଇଥିଲା। ଆଶା କରୁଛି ପିଲାମାନେ, ତୁମକୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତେବେ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।